ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ଦେଶରେ କୋଭିଡ ମହାସଂକ୍ରମଣ, ଦିନକ ଭିତରେ 4 ଲକ୍ଷରୁ ଉର୍ଦ୍ଧ୍ୱ ନୂଆ ଆକ୍ରାନ୍ତ, 3523 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ, ମୋଟ ମୃତ୍ୟୁ ସଂଖ୍ୟା 2,11,853 ବୃଦ୍ଧି। ଅକ୍ସିଜେନ ଅଭାବରୁ ଦିଲ୍ଲୀ ବାତ୍ରା ହସ୍ପିଟାଲରେ ଜଣେ ଡାକ୍ତରଙ୍କ ସମେତ 8 ଜଣଙ୍କର ମୃତ୍ୟୁ। ଦିଲ୍ଲୀ ପାଇଁ ଅକ୍ସିଜେନ କୋଟା 590 ମେଟ୍ରିକ୍ ଟନ୍ ବୃଦ୍ଧି। ଗୁଜୁରାଟର ଭାରୁଚ ସ୍ଥିତ କୋଭିଡ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ, 18 ଜଣଙ୍କର ଶୋଚନୀୟ ମୃତ୍ୟୁ। ସର୍ଟ ସର୍କିଟ ଯୋଗୁଁ ICUରେ ଲାଗିଲା ନିଆଁ, ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆରମ୍ଭ ହେଲା ତୃତୀୟ ପର୍ଯ୍ୟାୟ ଟିକାକରଣ, ଟିକା ମିଳିନଥିବା ନେଇ ବିଭିନ୍ନ ରାଜ୍ୟ ସରକାରଙ୍କ ଅଭିଯୋଗ। ମାତ୍ର 8ଟି ରାଜ୍ୟରେ 18 ବର୍ଷରୁ 44 ବର୍ଷ ବୟସର ଲୋକଙ୍କ ଟିକାକରଣ ଆରମ୍ଭ। ରାଜ୍ୟମାନଙ୍କ ପାଖରେ ଅଛି 79 ଲକ୍ଷ ଟିକା ଡୋଜ୍। ସିଙ୍ଗାପୁର, ଥାଇଲାଣ୍ଡ, ଚୀନ ସମେତ ବିଭିନ୍ନ ଦେଶରୁ ଭାରତକୁ ଆସୁଛି ଅକ୍ସିଜେନ। 55,000 ମେଟ୍ରିକ୍ ଟନ୍ ଅକ୍ସିଜେନ ଯୋଗାଣ ନେଇ ସୂଚନା ଦେଲେ କେନ୍ଦ୍ର ସରକାର। ଦିଲ୍ଲୀରେ 24 ଘଣ୍ଟା ଭିତରେ 27,047 ଜଣ ନୂଆ ଆକ୍ରାନ୍ତ। ଦିଲ୍ଲୀକୁ 490 MT ଅକ୍ସିଜେନ ଯୋଗାଣ ପାଇଁ ଆଦେଶ ଦେଲେ ହାଇକୋର୍ଟ। ଉତ୍ତରପ୍ରଦେଶ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି ପାଇଁ ସର୍ତ୍ତମୂଳକ ଅନୁମତି ଦେଲେ ସୁପ୍ରିମକୋର୍ଟ। ଜନଗହଳି ଓ ବିଜୟ ଶୋଭାଯାତ୍ରା କରାଯିବା ଉପରେ ନିଷେଧାଦେଶ। ନବମ ଶିଖ ଗୁରୁ ତେଗ ବାହାଦୁରଙ୍କ 400ତମ ପ୍ରକାଶ ପର୍ବ ପାଳନ। ବିନା ନିରାପତ୍ତାରେ ଦିଲ୍ଲୀର ସିରିଗଞ୍ଜ ସାହିବ ଗୁରୁଦ୍ୱାରରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାର୍ଥନାରେ ସାମିଲ ହେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। ସଂକ୍ଷେପରେ ରାଜ୍ୟ ଖବର। ଅଧିକ ଭୟାବହ ହେଉଛି ରାଜ୍ୟରେ କରୋନା ସଂକ୍ରମଣ ସ୍ଥିତି। 24 ଘଣ୍ଟା ଭିତରେ ଆଉ 10,413 ଜଣ ପଜିଟିଭ। ଦୈନିକ ସଂକ୍ରମଣ ହାର ଉଦ୍ବେଗଜନକ। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ପହଞ୍ଚିଲା 4,54,607 ଆଉ 11 ମୃତ। ମୋଟ ମୃତ୍ୟୁ ସଂଖ୍ୟା 2054। ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବା ସମ୍ଭାବନା। କ୍ୱାରେଣ୍ଟାଇନରୁ 5,887 ଚିହ୍ନଟ, 4,526 ଜଣ ସ୍ଥାନୀୟ ସଂକ୍ରମିତ। ହଟସ୍ପଟ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1,796 ଜଣ ନୂଆ ଆକ୍ରାନ୍ତ। ସୁନ୍ଦରଗଡ଼ରୁ 1,100, କଟକରୁ 828, ପୁରୀରୁ 533, କଳାହାଣ୍ଡିରୁ 376, ନୂଆପଡ଼ାରୁ 418, ଝାରସୁଗୁଡ଼ାରୁ 442, ଗଞ୍ଜାମରୁ 232, ରାୟଗଡ଼ାରୁ 200, ଜଗତସିଂହପୁରରୁ 241 ଓ ବଲାଙ୍ଗୀରରୁ 160 ଜଣ ପଜିଟିଭ। ସପ୍ତାହାନ୍ତ ଦ୍ୱିତୀୟ ସଟ୍ଡାଉନର ପ୍ରଥମ ଦିବସ, ରାଜ୍ୟବ୍ୟାପୀ ସହରାଞ୍ଚଳରେ ଦୋକାନ ବଜାର ବନ୍ଦ, ସର୍ବତ୍ର କଡ଼ା ଚେକିଂ ବ୍ୟବସ୍ଥା। ରାଜଧାନୀର 43ଟି ପଏଣ୍ଟରେ ନାକାବନ୍ଦୀ। ରାଜ୍ୟରେ 2 ଦିନ ପାଇଁ ଟିକାକରଣ ବନ୍ଦ। ଯାଜପୁର ଜିଲ୍ଲାର 311ଟି ପଞ୍ଚାୟତ ଓ ଜଗତସିଂହପୁର ଜିଲ୍ଲାରେ ସଟ୍ଡାଉନ୍। ବାଲେଶ୍ୱର ସହଦେବ ଖୁଣ୍ଟା ଅଞ୍ଚଳରୁ 1,35,00,000 ଟଙ୍କାର 1 KG 360 ଗ୍ରାମ ବ୍ରାଉନ ସୁଗାର ଜବତ କଲା କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଲମତାପୁଟ ଅଞ୍ଚଳରୁ ପରିବା ବୋଝେଇ ଭ୍ୟାନରୁ 40 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ, 6 ଗିରଫ। ରାୟଗଡ଼ାରେ ଟ୍ରକରୁ 4 କ୍ୱିଣ୍ଟାଲ 31 KG ଗଞ୍ଜେଇ ଜବତ କଲା ପୋଲିସ। 3 ମାସର ଟିକସ ଛାଡ, ବସ୍ ଋଣର କିସ୍ତି ଅବଧି ଓ ବୀମା ସମୟ 3 ମାସ ବୃଦ୍ଧି କରିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ନିକଟରେ ଦାବି କଲା ବସ୍ ମାଲିକ ସଂଘ। ବସ୍ରେ ଯାତ୍ରୀ ହେଉନଥିବାରୁ ରିହାତି ପାଇଁ ଦାବି। ଭୋଜି ହେଲା କାଳ। ନୟାଗଡ଼ ଜିଲ୍ଲା ଓଡ଼ ଗାଁର କୁରୁମ ବାଙ୍କତଳା ଗ୍ରାମରେ ବିବାହ ଭୋଜି ଖାଇ ମହିଳାଙ୍କ ମୃତ୍ୟୁ, 30ରୁ ଉର୍ଦ୍ଧ୍ୱ ଅସୁସ୍ଥ। କୋଭିଡ ଗୋଷ୍ଠୀ ସଂକ୍ରମଣ ଆଶଙ୍କା, ଓଡ଼ ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ପଡ଼ିଆ ଗ୍ରାମରେ ଲସି ପିଇ ଶତାଧିକ ଅସୁସ୍ଥ। ବୈଶାଖ ଶୁକ୍ଳପକ୍ଷ ତୃତୀୟ ତିଥିରେ ଶ୍ରୀମନ୍ଦିରରେ ଶ୍ରୀରାମ ନବମୀ ଲୀଳାକ୍ରମରେ ରାବଣ ବଧ ନୀତି ସମ୍ପନ୍ନ ହୋଇଛି। ସନ୍ଧ୍ୟା ଧୂପ ପରେ ଶ୍ରୀରାମ ଓ ଲକ୍ଷ୍ମଣଙ୍କ ବିଗ୍ରହଙ୍କୁ ଭିତର ସିଂହାସନକୁ ବିଜେ କରାଯାଇଥିଲା। ଆଜ୍ଞାମାଳ ପାଇବା ପରେ ରାମ ଓ ଲକ୍ଷ୍ମଣ ବଟମୂଳେ ଥିବା ପାଲିଙ୍କିରେ ବିଜେ କରି ଜଗନ୍ନାଥ ବଲ୍ଲଭ ମଠକୁ ଯାଇଥିଲେ। ଠିଆ
ସେଠାରେ ପରମ୍ପରା ଅନୁଯାୟୀ ବାଲିସାହିର ଲୋକମାନଙ୍କ ଦ୍ୱାରା ରାବଣ ବଧ ପ୍ରସ୍ତାବ କରାଯାଇଥିଲା। ଚଳିତ ବର୍ଷ ବାଲିସାହି ଆଖଡ଼ା ପକ୍ଷରୁ ଦୀନବନ୍ଧୁ ଖୁଣ୍ଟିଆ ରାବଣ ଭୂମିକାରେ ଅବତୀର୍ଣ୍ଣ ହୋଇଥିଲେ। ବରମ ପଣ୍ଡା ରାମଚନ୍ଦ୍ର, ଶୁଭମ ଦାସ ଲକ୍ଷ୍ମଣ, ଶଙ୍କର ମହାପାତ୍ର ହନୁମାନ ଚରିତ୍ରରେ ଅବତୀର୍ଣ୍ଣ ହୋଇଥିଲେ। ରାବଣ ବଧ ପ୍ରସ୍ତାବ ପରେ ରାମ ଓ ଲକ୍ଷ୍ମଣ ଶ୍ରୀମନ୍ଦିରକୁ ଫେରି ଦକ୍ଷିଣ ଘରକୁ ବିଜେ କରିଥିଲେ। କୋଭିଡ ମହାମାରୀର ଦ୍ୱିତୀୟ ଲହର ସୃଷ୍ଟି କରିଛି ଭୟାବହ ପରିସ୍ଥିତି। ସଂକ୍ରମଣକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ରାଜ୍ୟର ସବୁ ସହରାଞ୍ଚଳରେ ଲାଗୁ ହୋଇଛି ସପ୍ତାହାନ୍ତ ସଟ୍ଡାଉନ। ଏହା ସତ୍ତ୍ୱେ ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଶୁକ୍ରବାର ଦିନ ପୁରୀ ଜିଲ୍ଲାରେ 514 ଜଣ ନୂଆ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତ 24 ଘଣ୍ଟାରେ 533 ଜଣ କୋଭିଡରେ ଆକ୍ରାନ୍ତ ହୋଇଛନ୍ତି। ଶନିବାର ଠାରୁ ପୁରୀ ସହରରେ ଆରମ୍ଭ ହୋଇଛି ଦୁଇ ଦିନିଆ ସପ୍ତାହାନ୍ତ ସଟ୍ଡାଉନ। ସଟ୍ଡାଉନର ପ୍ରଥମ ଦିବସରେ ସହରର ସମସ୍ତ ଦୋକାନ ବଜାର ବନ୍ଦ ଥିଲା। ବସ୍ତୁତଃ ଜନଶୂନ୍ୟ ହୋଇପଡିଥିଲା ପ୍ରମୁଖ ରାସ୍ତାଘାଟ। କୋଭିଡ ସଂକ୍ରମଣ ଯୋଗୁଁ ସହରର କେତେକ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯିବା ପରେ ରାସ୍ତାରେ ଚଳପ୍ରଚଳ ଆହୁରି କମିଯାଇଥିଲା। ସର୍ବଦା ଚଳଚଞ୍ଚଳ ଓ ଜନଗହଳିରେ କୋଳାହଳ ମୁଖରିତ ପର୍ଯ୍ୟଟନ ସହରରେ ସୃଷ୍ଟି ହୋଇଥିଲା ଖାଁ ଖାଁ ପରିବେଶ। ଏପରିକି ସାହି ଗଳିକନ୍ଦିରେ ବି ଛୋଟ ଛୋଟ ଦୋକାନ ବନ୍ଦ ରହିଥିଲା। ସୋମବାର ଭୋର 5 ପର୍ଯ୍ୟନ୍ତ ଏହି ସଟ୍ଡାଉନ କଟକଣା ଜାରି ରହିବ। ସଟ୍ଡାଉନ କଟକଣା ଓ କୋଭିଡ ନିୟମ ପାଳନ ପାଇଁ ପ୍ରଶାସନ ପକ୍ଷରୁ ପ୍ରଚାର ଗାଡି ମାଧ୍ୟମରେ ଜନସଚେତନତା ସୃଷ୍ଟି କରାଯିବା ଅବ୍ୟାହତ ରହିଛି। ସଟ୍ଡାଉନ ସମୟରେ ଆଇନ ଶୃଙ୍ଖଳା ରକ୍ଷା ଓ ଅପରାଧ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ସହରରେ ମୁତୟନ ହୋଇଛନ୍ତି 13 ପ୍ଲାଟୁନ ପୋଲିସ ଫୋର୍ସ। ସୁରକ୍ଷା ବ୍ୟବସ୍ଥାର ତଦାରଖ ପାଇଁ 3 ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 7 ଡିଏସ୍ପି ଓ 12 ଇନ୍ସପେକ୍ଟରଙ୍କୁ ନିୟୋଜିତ କରାଯାଇଛି। ପୁରୀ ସହରକୁ 10 ଜୋନ୍ରେ ବିଭକ୍ତ କରାଯାଇ ପୋଲିସ ପ୍ରହରା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସବୁ ଜୋନ୍ରେ ତନଖି ଶିବିର କରାଯାଇଛି। 7 ପୋଲିସ ଗାଡି ଅହରାତ୍ର ପଇଁତରା ମାରୁଛନ୍ତି। ସଟ୍ଡାଉନ ପାଇଁ ଏକ କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲାଯାଇଛି। ଆଜି ଦିନ ତମାମ ସହରର ବିଭିନ୍ନ ଅଞ୍ଚଳରେ ବ୍ୟାପକ ପୋଲିସ ପାଟ୍ରୋଲିଂ ଚାଲିଥିଲା। କୋଭିଡ ନିୟମ ଉଲ୍ଲଂଘନକାରୀଙ୍କ ପ୍ରତି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ।
क्रिकेट स्टार और फिल्डर चित्र रे सज्जित अंतरंग परिवेश संपन्न एक यूनिक फैमिली रेस्टोरेंट। एठारे देशी और विदेशी स्वादिष्ट खाद्यर संभार इंडियन साउथ इंडियन कंटिनेंटल तंदूर चाइनीज और डेसर्ट ता संग को ब्रेकफास्ट लंच डिनर स्नैक्स और स्टार्टर्स आसंतु 20% डिस्काउंट सहित अभला मजा नियंतु आपन को अपेक्षा रे नाइक बीच रिसोर्ट वर्ल्ड कप 83 रेस्टोरेंट सी बीच बंकी मानपुरी फोन नंबर 06752255382 255383 255384। बालुका शिल्प माध्यम रे कोविड महामारी संपर्क रे सचेतनता सृष्टि करछंती आंतरजातिक ख्याति संपन्न बालुका शिल्पी पद्मश्री सुदर्शन पट्टनायक पुरीर सोनाभ बेलाभूमि रे प्रस्तुत बालुका कला रे भारत कोविड विरोध रे संग्राम करिवो ओ विजय हेबो बोली दृढ़ आशा व्यक्त करछंती। ए बालुका कला माध्यम रे जनसाधारण को मास्क परिधान करिबा घरे रहिबा ओ टीका नेबा पई परामर्श दे जायछि। आमे आवश्यक करूछु अभिज्ञ कैमरामैन आग्रही प्रार्थी यथाशीघ्र आवेदन करंतु किंबा निम्न ठिकणा रे जोगाजोग करंतु प्रतिध्वनि कार्यालय गोपाल वल्लभ रोड फोन नंबर 9437281455। समस्तंग पई सुसंवाद पुरी ब्रह्मगिरी रास्ता रे पुरी ठारु मात्र 3 किलोमीटर दूर सहर उपकंठरे मनोरम परिवेश मध्यरे प्रतिष्ठित प्रभु आखंडलमणि को भव्य मंदिर आपनकु देव दिव्य अनुभूति मंदिर प्रांगण रे एककालीन 2000 भक्त करि परिबे प्रसाद सेवन विवाह व्रत निर्बंध जन्मदिन आदि मांगलिक कार्य तथा सभा समिति पै रहिछि समस्त सुविधा तबे डेरी काहे कि शीघ्र जोगाजोग करंतु फोन नंबर 7978444931 अथवा 8917377084 कोइलाडा खड़ीपदा पुरी। ब्लू फ्लैग बीच परे सहरवासी और देश विदेश पर्यटकों पर अन्यतम आकर्षण केन्द्रबिंदु होगाक जाउछि नीलाद्री बेलाभूमि। केंद्र सरकारंक हृदय योजना रे ए बेलाभूमि रो विविध विकास साधन करा जाउछि। प्राय 3 कोटी टंका व्यय रे होटल मेफेयर ठारु बांकी मुहाण पर्यंत विस्तृत ए बेलाभूमि रो विकास साधन करा जायतिला। गत वर्ष मे मास रे संगठित प्रलयंकरी फनी बात्या रे व्यापक भाबे क्षतिग्रस्त होइथिबा नीलाद्री बेलाभूमि रो पुनरुद्धार करा जाय एहाकु दिया जायछि नुआ रूप। संपूर्ण निःशुल्क ए बेलाभूमि प्रातः और सांध्य भ्रमण तथा स्वर्णाभ बालुका राशि बसी किंवा विचरण करी नील समुद्रर नैसर्गिक शोभा उपभोग पाई प्रकृष्ट स्थान रे परिणत होईछि। बेलाभूमि सागरर नील तरंगमाला सांगकु विकसित मनोरम पार्क प्रकृति और सौंदर्य प्रेमींकु विभोर करे। पार्क रे दर्शक मानक मनोरंजन पाई रहीछि भरपूर व्यवस्था। संध्यारे पार्क को उद्भासित करूछि उज्ज्वल आलोकर बन्या। पार्क रे स्थान पाइछि श्रीक्षेत्रर ऐतिहासिक स्थान गुड़िक संपर्कित कलाकृति।
ଦର୍ଶକ ମାନଙ୍କ ବସିବା ପାଇଁ ନିର୍ମିତ ହୋଇଛି ପଥରର ବେଞ୍ଚ। ବେଳାଭୂମିରେ ରହିଛି ଦର୍ଶକ ମାନଙ୍କ ପାଇଁ ଶୌଚାଗାର ଓ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। କ୍ଲୋଜ ସର୍କିଟ ଟିଭି କ୍ୟାମେରା। ପାର୍କର ନିରାପତ୍ତା ପାଇଁ ସୁରକ୍ଷା କର୍ମୀ ମଧ୍ୟ ନିଯୁକ୍ତ ହୋଇଛନ୍ତି। ଭୋର 4 ପୂର୍ବାହ୍ନ 10 ଓ ଅପରାହ୍ନ 4 ରାତି 8 ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଉନ୍ମୁକ୍ତ ରହୁଛି ଏ ପ୍ରମୋଦ ଉଦ୍ୟାନ। ସକାଳେ ଓ ସନ୍ଧ୍ୟାରେ ଏ ପାର୍କରେ ଜମୁଛି ଦର୍ଶକ ତଥା ଭ୍ରମଣକାରୀଙ୍କ ଭିଡ଼। ପାର୍କରେ ବସି ସମୁଦ୍ରର ଶୋଭା ଉପଭୋଗ କରିବା ସହ ମନୋରମ ପରିବେଶରେ ସେଲ୍ଫି ଉଠାଇବା ସହ ମଜା ନେଉଛନ୍ତି ପର୍ଯ୍ୟଟକ। ପାର୍କରେ ସମ୍ପୂର୍ଣ୍ଣ ଭାବେ ନିଷିଦ୍ଧ ହୋଇଛି ପଲିଥିନର ବ୍ୟବହାର। ବେଳାଭୂମିରେ ରହିଛି ଏକ ମୁକ୍ତାକାଶ ମଞ୍ଚ। ଓଡ଼ିଶା ଇକୋ ଟୁରିଜିମ ଫାଉଣ୍ଡେସନ ନାମକ ଏକ ସଂସ୍ଥାକୁ ଦିଆଯାଇଛି ଏହାର ପରିଚାଳନା ଦାୟିତ୍ୱ। ଆଗାମୀ ଦିନରେ ଏହି ସୌନ୍ଦର୍ଯ୍ୟମୟ ବେଳାଭୂମିରେ ଯୋଗ ତଥା ମୁକ୍ତାକାଶ ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣର ଆୟୋଜନ କରାଯିବ ବୋଲି ସୂଚନା ମିଳିଛି। ଗତ 24 ପୁରୀ ସହରରେ ଘଡ଼ଘଡ଼ି ସହ ଅତି ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ଆକାଶ ସାମାନ୍ୟ ମେଘାଚ୍ଛନ୍ନ ଥିଲେ ମଧ୍ୟ ପରେ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ।
ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀ ମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 33.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 25.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 66% ଥିବା ବେଳେ ଅପରାହ୍ନରେ 80% ରହିଥିଲା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।